ହାଏ ଫ୍ରେଣ୍ଡସ୍, ମୋର ମିନି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ସକାଳୁ ସକାଳୁ ଆମେ ଉଠିକିରି ରେଡ଼ି ହେଇକି ବାହାରିଲୁ ଆମର ନନାଙ୍କ ଘରକୁ ଯିବା ପାଇଁ। ଆକ୍ଚୁଆଲି ନନାଙ୍କ ପୁଅର ଆଜି ବର୍ଥଡ଼େ, ସୋ ସିଏ ଗାଡ଼ି ପଠାଇଥିଲେ ଆମମାନଙ୍କୁ ନେବା ପାଇଁ। ମୁଁ ଆଉ ମୋ ଭଉଣୀମାନେ ଆଉ ପିଇସି ଆମେ ଗାଡ଼ିରେ ବସିକିରି ଯାଉଥିଲୁ, କାରଣ ଭୁବନେଶ୍ୱର ଯିବାର ଥିଲା। ତ ଭୁବନେଶ୍ୱରରେ ପହଞ୍ଚିକିରି ଆମେ ପ୍ରଥମେ ତାଙ୍କ ଘରେ ଲେମ୍ବୁ ପାଣି ପିଇଲୁ, ଯାହାକି ବହୁତ ବଢ଼ିଆ ଥିଲା। ଆଉ ଲେମ୍ବୁ ପାଣି ପିଇ ସାରିଲା ପରେ ଆମେ ସମସ୍ତେ ଭାଉଜଙ୍କ ରୁମ୍ରେ ଥିଲୁ। ତ ଆମେ ସେଠି ଜାଣିବାକୁ ପାଇଲୁ, ଆମେ ଭାବିଥିଲୁ ଯେ ଏଇଟା ଆକ୍ଚୁଆଲି ସକାଳେ ପ୍ରୋଗ୍ରାମଟା ହେବ, ସେଥିପାଇଁ ଆମେ ସକାଳୁ ହିଁ ରେଡ଼ି ହେଇ ପଳେଇ ଆସିଥିଲୁ। କିନ୍ତୁ ପଛରେ ଜାଣିଲୁ ଯେ ଏଇଟା ସକାଳୁ ନୁହଁ, ଏଇଟା ଅଛି ଆମର ସନ୍ଧ୍ୟା ବେଳକୁ। ତ ଦିଦି ଗେଷ୍ଟ ଆଣିଥିଲେ ରସମଲାଇ, ତ ଦିଦି ଆଣିକି ଆମକୁ ଖୁଆଉଥିଲା। ଆକ୍ଚୁଆଲି ଆମେ କେହି ମିଠା ଖାଉନା, କିନ୍ତୁ ଆମେ ଚାରିଜଣ ମିଠା ଖାଇବାକୁ ମନା କରୁଥିଲୁ। କିନ୍ତୁ ନନା କହିଲେ ଗୋଟେ ଚାଖ, ଗୋଟେ ଟେଷ୍ଟ କରିବା ପାଇଁ ଆଣିଥିଲୁ। ଆଉ ରସମଲାଇ ଏତେ ଟେଷ୍ଟି ମୁଁ ଭାବିନଥିଲି, ଆଉ ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ସବୁ ଖାଇଦେଲି, କାରଣ ବହୁତ ଟେଷ୍ଟି ହେଇଥିଲା। ତ ମୋତେ ଯେତେବେଳେ ପଚାରିଲେ ଯେ କେମିତି ଲାଗୁଛି, ମୁଁ କହିଲି ହଁ ଭଲ ଅଛି, କାରଣ ସିଏ ଏତେ ବି ମିଠା ନଥିଲା, ବହୁତ ଭଲ ଥିଲା। ଦେନ୍ ଆମେ ସମସ୍ତେ ଆସିକିରି ଭାଉଜଙ୍କର ଷ୍ଟ୍ରେଟନିଂ ହେଉଥିଲା। ତାପରେ ଆମେ ଏପଟେ ଆସିକିରି ବସିଥିଲୁ। ଏପଟେ ଆଉ ଗୋଟେ ଦିଦି ଷ୍ଟ୍ରେଟନିଂ କରୁଥିଲେ ଆଉ ମୁଁ ଥିଲି ମୋ ଦିଦିର ଆସିଷ୍ଟାଣ୍ଟ ହେଇକିରି। ତାର ଯାହା ଦରକାର ଥିଲା ମୋତେ ମାଗୁଥିଲା। ଆମେ ଯେଉଁ ରୁମ୍ରେ ବସିଥିଲୁ ସେ ରୁମ୍ ଆକ୍ଚୁଆଲି ମୋ ଝିଅର ପୁତୁରାଙ୍କର। ତ ତାଙ୍କ ମାନେ ବୁକ୍ ସେଲ୍ ଏତେ ସାରା ବୁକ୍ସ ଥିଲା ଯେହେତୁ ମୁଁ ଜୀବନରେ କେବେ ବି ପଢ଼ିନଥିବି। ଆଉ ମୋତେ ଦେଖି ତା ମୁଣ୍ଡ ବୁଲେଇଲା। ତ ଆମେ ବହୁତ ବାଟ ଆସିଥିଲୁ, ଥକି ଯାଇଥିଲି। ତ ସବୁ ଭଉଣୀମାନେ ଆମେ ଟିକେ ରେଷ୍ଟ ନେବାକୁ ଭାବିଲୁ। ଟିକେ ରେଷ୍ଟ ନେଇ ସାରିଲା ପରେ ଆଉ ଟିକେ ପରେ ଆମେ ବାହାରିଥାନ୍ତୁ। ତ ସେତେବେଳୁ ସନ୍ଧ୍ୟା ହେଇ ଆସିଲାଣି। ମୋ ଦିଦିର କ'ଣ ମେଡ଼ିକାଲ ଜିନିଷ ଆଣିବାର ଥିଲା, ମେଡ଼ିସିନ ଷ୍ଟୋରରୁ ଯିବା ପାଇଁ ସେ ଆମକୁ ଡାକିଥିଲା। ତ ମୁଁ ଆଉ ମୋ ଆଉ ଗୋଟେ ଭଉଣୀ ମିଶିକିରି ମେଡ଼ିସିନ ଷ୍ଟୋର ଯାଇଥିଲୁ ତା ସହିତ। ମେଡ଼ିସିନ ଷ୍ଟୋର ଯାଇକି ଆମେ ସେଠି ଠିଆ ହେଇଥିଲୁ। ସେ ତାର କ'ଣ ମେଡ଼ିସିନ ଷ୍ଟୋରରେ ଯାହା ମେଡ଼ିସିନ ଆଣିବା କଥା ଆଣିଲା। ତ ମୁଁ ଭିଡ଼ିଓ କରୁଥିଲି ନା, ସମସ୍ତେ ମୋତେ ଅନଉଥିଲେ, ତ ମୋତେ ବହୁତ ଅଜୀବ ସା ଲାଗୁଥିଲା। ୟାର ଭିଡ଼ିଓ ତ କରିବାକୁ ଦିଅ ମୋତେ। ହଉ ଛାଡ଼, ଆମେ ସେଠୁ ପଳେଇ ଆସିଲୁ। ପଳେଇ ଆସିଲା ବେଳୁ ଏପଟେ ରେଡ଼ି ହେଲାଣି ଆଉ ବର୍ଥଡ଼େ ବୟ ବି ପଳେଇ ଆସିଲେଣି। ସବୁ ରେଡ଼ି ରୁଡ଼ା ହେଇଗଲାଣି ଆଉ କେବଳ କେକ୍ କଟା ହବ। ସୋ ମୋ to you. Happy birthday to Rishi. Happy birthday to you. May God bless you. May God actually ଯିଏ କାଟୁଛି ତାର ବର୍ଥଡ଼େ ନୁହଁ, କିନ୍ତୁ ସିଏ ଛୋଟ ଛୁଆ, ତ ସେଥିପାଇଁ ଇଏ ତା ସାନ ଭଉଣୀ ଇଏ କରିଦେଉଛି। କାହାର ଭାଇ କେଉଁ ଚିନ୍ତା, ମୋର ତ ଖାଇବା ଚିନ୍ତା, ମୁଁ ପ୍ରଥମେ ଆଗେ ଖାଇଦିଏ। ଦିଦି କେକ୍ ତାର କାଟିକି ଦେଉଥିଲା, ତ ମୁଁ ତାଠୁ ବଡ଼ ପିସ୍ଟା ନେଇ ଆସି ମୁଁ ଏପଟେ ଖାଇଲି ମୋ ଭଉଣୀ ସହିତ ମିଶିକି। ଆମେ ସେପଟେ ବହୁତ ଭିଡ଼ ହେଇଥିଲା ତ ଗେଷ୍ଟ, ତ ଆମେ ଉପରକୁ ପଳେଇ ଆସିଲୁ। ଉପରକୁ ପଳେଇ ଆସିକିରି ଆମେ ଏଇଠି ଗୋଟେ ଖେଳନା ଥିଲା, ଟକିଂ ଟୟଟା, ତ ଡ୍ୟାନ୍ସିଂ ଟୟ ବି କହିପାରିବ, କାରଣ ସେ ବହୁତ ବହୁତ ଇଏ କରୁଥିଲା। ଆଉ ମୋ ଝିଆରୀ ତାକୁ ଦେଖି ବହୁତ ଖୁସି ଥିଲା। ତ ସିଏ ଯେତେବେଳେ ଗୀତ ବସୁଥିଲା, ଇଏ ଖାଲି ନାଚୁଥିଲା। My baby, you woke up in the bed. We both got regretted all the friends. My baby. ଆଉ କିଛି ସମୟ ପରେ ମୋ ଭଉଣୀ ମୋତେ ଫୋନ୍ କରି ଡାକିଦେଲା ଯେ ତଳକୁ ପଳେଇ ଆସିଲୁ, କେହି ଗେଷ୍ଟ ନାହାନ୍ତି, ଆମେ ଖାଇଦେବା। ତ ଆମେ ତଳକୁ ପଳେଇ ଆସିଲୁ। ଆମେ ସେତେବେଳକୁ ଖାଇସାରିଥିଲୁ। ତ ମୁଁ ଏଇଠି ବସି ସବୁ ବର୍ଥଡ଼େ ଟୋପି ଯେଉଁ ସେ ବସ୍ ତାକୁ ଦେଖୁଥିଲି। ଦେନ୍ ଆମେ ଆସିକିରି ମେକଅପ୍ ଫେକଅପ୍ ଛଡ଼େଇକିରି ଏବେ ଶୋଇବାକୁ ଯାଉଛୁ। ଆଜି ପାଇଁ ଏତିକି। ଯଦି ଭଲ ଲାଗିଲା ଆପଣ ଲାଇକ୍ ସେୟାର କରିବେ।